ପିଲାମାନେ ଆମେ ଆଜି କାର୍ଯ୍ୟ ଫର୍ ଦ ନ ଆଲୋଚନା କରିବା। ତ ନବମ ଅଧ୍ୟାୟରେ କ'ଣ ଦେଇଛି ନା ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ତ ନିଶ୍ଚିତ ଭାବରେ ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିସାରିବଣି। ଯଦି ବି ଦେଖିନାହ ତାହେଲେ ପ୍ଲେଲିଷ୍ଟକୁ ଯାଇକରି ଦେଖିନା, ସେଥିପାଇଁ ତୁମକୁ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ, ସବୁ ଭିଡ଼ିଓ ଅଛି। ତା ସହିତ ଓଡ଼ିଆର ମଧ୍ୟ ଅଛି, ଇଂଲିଶର ମଧ୍ୟ ଅଛି, ଆଉ ବର୍ଣ୍ଣାଳୀର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି। ତେଣୁ ସବୁ ତୁମେ ଏହି ଚ୍ୟାନେଲରୁ ହିଁ ପାଇଯିବ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଆଉ ଡେରି ନକରି ଷ୍ଟାର୍ଟ କରିବା। ଏକ ନମ୍ବର କ'ଣ କହିଛି ନା, ତୁମ ଜ୍ୟାମିତି ବାକ୍ସର ତଳ ଗୁଡ଼ିକ ଗଣି ଲେଖ। ଜ୍ୟାମିତି ବାକ୍ସ ତୁମର ଦେଖିଛ, ତାର ତଳ ଗୁଡ଼ିକ ଗଣିଲେ କେତୋଟି ହେଉଛି ନା, ଛଅ ହେଲା। ଆଉ ତାର ଧାର ସଂଖ୍ୟା ଲେଖିବାକୁ କହିଛି, ତାର ଧାର ସଂଖ୍ୟା କେତେ, ତୁମର ଯେଉଁ ଜ୍ୟାମିତି ବାକ୍ସ ତାର ଧାର ସଂଖ୍ୟା କେତେ ନା, ବାର। ଆଉ ତାର ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା ହେଲା ଆଠ ହେଲା। ନେକ୍ସଟ ଘରେ କହିଛି ବିପରୀତ ତଳ ଓ ଧାର ମଧ୍ୟରେ ସମ୍ପର୍କ କ'ଣ ଅଛି। ଏଠି ପ୍ରଶ୍ନଟା ଟିକେ ଅଲଗା ଲାଗୁଛି, ବିପରୀତ ତଳ, କାହାର ବିପରୀତ ତଳ କଥା କହିନି। ତେଣୁ ଯଦି ତୁମର ଟିଚରଙ୍କୁ ପଚାରିକରି ଟିକେ ଏଇଟାକୁ କନଫର୍ମ ହୋଇଯିବ, ଠିକ୍ ଅଛି। ତ ଜ୍ୟାମିତି ବାକ୍ସ ଖାତା ଉପରେ ରଖି ଚାରିଧାର କଲମରେ ଗାର ଟାଣିଲେ କି ପ୍ରକାରର ଚିତ୍ର ପାଇବ, କି ଚିତ୍ର ନା ଆୟତ ଚିତ୍ର ପାଇବ ହେଲା, ଆୟତ ଚିତ୍ର ପାଇବ। ତାପରେ ଜ୍ୟାମିତି ବାକ୍ସ ପରି ତୁମେ ଆଉ ଚାରିଟି ବସ୍ତୁର ନାମ ଲେଖ। ଯେମିତି ଜ୍ୟାମିତି ବାକ୍ସ ସେମିତି କ'ଣ ହେବ, ଇଟା ନାଇଁ, ବହି, ଇଟା ବହି, କାଠ ବାକ୍ସ, କାଠ ବାକ୍ସ, ଆଉ ଆଉ କ'ଣ ନା, ବିସ୍କୁଟ, ବିସ୍କିଟ ହେଲା, ବିସ୍କିଟ। ଜ୍ୟାମିତି ବାକ୍ସ ପରେ ଆଉ ଚାରିଟି ବସ୍ତୁର ନାମ ହେଲା ଇଟା, ବହି, କାଠ ବାକ୍ସ ଆଉ ବିସ୍କିଟ। ତାପରେ ଦୁଇ ନମ୍ବର କରିବା, ଲୁଡ଼ୁ ଗୋଟିର ତଳ ସଂଖ୍ୟା କେତୋଟି, ଲୁଡ଼ୁ ଗୋଟିର ତଳ ସଂଖ୍ୟା କେତେ ନା ଛଅଟି, ତାର ଧାର ସଂଖ୍ୟା କେତୋଟି, ଧାର ସଂଖ୍ୟା ହେଉଛି ବାରଟି, ଆଉ ଶୀର୍ଷ ସଂଖ୍ୟା କେତୋଟି, ଆଠଟି। ତୁମ ଖାତାରେ ଲୁଡ଼ୁ ଗୋଟି ରଖି ଚାରିଧାର ଗାର ପକାଇଲେ କେଉଁ ପ୍ରକାରର ଚିତ୍ର ପାଇବ। ଲୁଡ଼ୁ ଗୋଟିକି ରଖିକି ଚାରିଧାର ଗାର ପକାଇଲେ, ଧର ଲୁଡ଼ୁ ଗୋଟିକି ତାକୁ ଧରିକିରି ଏମିତି ଚାରିପଟ ଗାର ଟାଣିବ, ତ କ'ଣ ହେବ ଏଇଟା ନା ବର୍ଗ ଚିତ୍ର ପାଇବା ହେଲା। ତାପରେ ଲୁଡ଼ୁ ଗୋଟିକୁ କେଉଁ ପ୍ରକାର ଘନ ବସ୍ତୁ କୁହାଯାଏ, ଲୁଡ଼ୁ ଗୋଟିକୁ ସମଘନ ବୋଲି କୁହାଯାଏ। ତାପରେ ଲୁଡ଼ୁ ଗୋଟି ପରି ଆଉ ଏକ ବସ୍ତୁର ନାମ ଲେଖ, ଲୁଡ଼ୁ ଗୋଟି ପରି ଆଉ ଏକ ବସ୍ତୁ ହେଲା ବରଫ ଖଣ୍ଡ ହେଲା। ତାପରେ ତିନି ନମ୍ବର କହିଛି ବଲ୍ର କେତୋଟି ତଳ ଅଛି, ବଲ୍ର ଏକଟି ତଳ ଅଛି, ବଲ୍ କେଉଁ ପ୍ରକାର ଘନ ବସ୍ତୁ ଅଟେ ନା ବଲ୍ ଗୋଲକ ଅଟେ, ବଲ୍ ପରି ଆଉ ଏକ ବସ୍ତୁର ନାମ ଲେଖ କାଚ ଗୁଲି ହେଲା। ନେକ୍ସଟ ଚାରି ନମ୍ବର କହିଛି ଜୋକର ଟୋପିକୁ ଦେଖ ଆଉ ଲେଖ, ଏହାର ସମତଳ ସଂଖ୍ୟା କେତୋଟି, ଆର ସମତଳ ସଂଖ୍ୟା ହେଲା ଏକଟି, ବକ୍ରତଳ ସଂଖ୍ୟା, ବକ୍ରତଳ ସଂଖ୍ୟା ମଧ୍ୟ ଏକଟି, ବକ୍ର ଧାର ସଂଖ୍ୟା କେତୋଟି, ଏକଟି, ଶୀର୍ଷବିନ୍ଦୁ କେତୋଟି ନା ଶୀର୍ଷବିନ୍ଦୁ ଏକଟି। ତ ଏହା କି ପ୍ରକାରର ଘନ ବସ୍ତୁ, ଏଇଟା ଗୋଟେ କି ପ୍ରକାର ଘନ ବସ୍ତୁ, ହଁ କୋନ୍, ଏହା କୋନ୍ ଭଳି, କୋନ୍ ହେଇନି ଏଇଟା, ତ ଏଇଟା କି ପ୍ରକାର ଘନ ବସ୍ତୁ ନା କୋନ୍। ତ ଏହିପରି ଆଉ ଏକ ଘନ ବସ୍ତୁର ନାମ, ଏହିଭଳିଆ ଆଉ ଗୋଟେ ଘନ ବସ୍ତୁର ନାମ କ'ଣ କ'ଣ ହେବ, କାହାଳୀ, କାହାଳୀ ଦେଖିଛଟି ଯେଉଁଥିରେ ତେଲ ପଶେ, ତ କାହାଳୀ ହେଲା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ।
ଭେରି ଗୁଡ଼। ତାପରେ ନେକ୍ସଟ ପାଞ୍ଚ ନମ୍ବର କହିଛି ରୁଲ୍ ବାଡ଼ିକି ଦେଖ ଆଉ ଲେଖ। ଏଇଟା ରୁଲ୍ ବାଡ଼ି, ଏଇଠି ଦେଖିବା ତାର ସମତଳ କେତୋଟି, ସମତଳ ଦୁଇଟି, ଆଉ ବକ୍ରତଳ କେତୋଟି, ନା ବକ୍ରତଳ ହେଉଛି ଗୋଟିଏ। ତାପରେ ବକ୍ରଧାର କେତୋଟି, ବକ୍ରଧାର ମଧ୍ୟ ଦୁଇଟି। ଏହା କି ପ୍ରକାରର ଘନ ବସ୍ତୁ, ନା ସିଲିଣ୍ଡର, ସିଲିଣ୍ଡର। ତ ସେଇଭଳି ଆଉ ଏକ ଘନ ବସ୍ତୁର ନାମ ଲେଖ, କାଠ ଗଣ୍ଡି ଦେଖିଛ, ଦେଖିଛ କାଠ ଗଣ୍ଡି, ସିଏ ମଧ୍ୟ ସିଲିଣ୍ଡର ପରି। ତାପରେ ଛଅ ନମ୍ବର କହିଛି ନିମ୍ନଲିଖିତ ସାରଣୀ ପୂରଣ କରିବା। ଆଚ୍ଛା ଠିକ୍ ଅଛି, କରିଦେବା। ତ ଛଅ ନମ୍ବରରେ ଆମକୁ କହିଛି ନିମ୍ନଲିଖିତ ସାରଣୀକି ପୂରଣ କରିବା। ଏଠି ଘନ ବସ୍ତୁର ନାମ ଦେଇଛି, ତା'ର ସମତଳ ସଂଖ୍ୟା, ବକ୍ରତଳ, ଧାର, ବକ୍ରଧାର ଆଉ ଶୀର୍ଷ ଲେଖିବା। ତ ପ୍ରଥମେ ଆୟତ ଘନ, ଆୟତ ଘନର ସମତଳ ସଂଖ୍ୟା ଛଅ, ତା'ର ବକ୍ରତଳ ଜିରୋ, ତା'ର ଧାର ସଂଖ୍ୟା କେତେ ନା ବାର, ବକ୍ରଧାର ଜିରୋ, ଶୀର୍ଷ ହେଲା ଆଠ। ହେଲା ନେକ୍ସଟ ସମଘନ, ସମଘନର ସମତଳ ସଂଖ୍ୟା ଛଅ, ବକ୍ରତଳ ଜିରୋ, ଧାର ହେଲା ବାର, ବକ୍ରଧାର ଜିରୋ ଆଉ ଶୀର୍ଷ ହେଲା ଆଠ। ନେକ୍ସଟ ଗୋଲକ, ଗୋଲକର ସମତଳ ସଂଖ୍ୟା ଏକ, ବକ୍ରତଳ ଏକ, ଧାର ଶୂନ, ବକ୍ରଧାର ଶୂନ, ଶୀର୍ଷ ଶୂନ। ତାପରେ ରହିଲା ସିଲିଣ୍ଡର, ସିଲିଣ୍ଡରର ସମତଳ ସଂଖ୍ୟା ଦୁଇ, ବକ୍ରତଳ ସଂଖ୍ୟା ଏକ, ଧାର ସଂଖ୍ୟା ଦୁଇ, ବକ୍ରଧାର ଦୁଇ, ଶୀର୍ଷ ଶୂନ। ତାପରେ ସରି, ସିଲିଣ୍ଡରର ଧାର ଶୂନ, ସିଲିଣ୍ଡରର ଧାର ଶୂନ ହେଲା। ତାପରେ ନେକ୍ସଟ ରହିଲା କୋନ, କୋନର ସମତଳ ସଂଖ୍ୟା ଏକ, ବକ୍ରତଳ ସଂଖ୍ୟା ମଧ୍ୟ ଏକ, ଆଉ ଧାର ନାହିଁ। ତାପରେ ବକ୍ରଧାର ଏକ, ଶୀର୍ଷ ଏକ ହେଲା। ତ ଏଥିସହିତ ଛଅ ନମ୍ବର ସରିଗଲା, ନେକ୍ସଟ ପେଜକୁ ଯିବା। ନେକ୍ସଟ ସାତ ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଆଉ ବାହୁଗୁଡ଼ିକର ଦୈର୍ଘ୍ୟ ସମାନ ତାକୁ ଆମେ କ'ଣ କହିବା, କ'ଣ କହିଛି, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ଆଉ ବାହୁଗୁଡ଼ିକ ସବୁ ସମାନ ତ ଆକୁ ଆମେ କ'ଣ କହିବା, ଏ ସବୁ 90 ଡିଗ୍ରୀ, ସବୁ 90 ଡିଗ୍ରୀ ଆଉ ଏ ଚାରିଟା ଯାକ ବାହୁ ସମାନ, ଆୟତଚିତ୍ର, ବର୍ଗଚିତ୍ର, ରମ୍ବସ୍ ନା ଟ୍ରାପିଜିୟମ୍, ଏହାକୁ ଆମେ ବର୍ଗଚିତ୍ର ବୋଲି କହିବା। ତାପରେ ଖରେ କହିଛି ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଆର ବିପରୀତ ବାହୁ ଆଉ ଟିକେ କରିଦେବା, ବିପରୀତ ବାହୁ ସମାନ, ଏ ବାହୁ ଯେତିକି, ଏ ବାହୁ ସେତିକି, ଏ ବାହୁ ଯେତିକି, ଏ ବାହୁ ସେତିକି, ଆଉ ସବୁଯାକ କୋଣ 90 ଡିଗ୍ରୀ, ତାହେଲେ ଏଇଟା କ'ଣ ହେବ, ଆୟତ ଚିତ୍ର ହେଲା। ତାପରେ ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ ଆଉ ସମାନ୍ତର, ତାହେଲେ ସେଇଟା କି ଚିତ୍ର, ନା ସାମନ୍ତରିକ ଚିତ୍ର। ତାପରେ କହିଛି ଘ, ଯେଉଁ ଚତୁର୍ଭୁଜର ଚାରିଟି ବାହୁର ଦୈର୍ଘ୍ୟ ସମାନ ଆଉ ସମାନ୍ତର, ସମାନ ଆଉ ସମାନ୍ତର, ତମେ ଆଗରୁ କ'ଣ କରୁଥିଲ ନା ଯେ ଚାରିଟି ବାହୁର ଦୈର୍ଘ୍ୟ ଯଦି ସମାନ ହେଉଥିଲା ତାହେଲେ ତାକୁ ଆମେ ବର୍ଗଚିତ୍ର କହୁଥିଲେ, କିନ୍ତୁ ଏଠି ଦୈର୍ଘ୍ୟ ସମାନ ଆଉ ସମାନ୍ତର ତାହେଲେ ତାକୁ ଆମେ କ'ଣ କହିବା, ନା ରମ୍ବସ, ଏଠି ରମ୍ବ ଓ ରହିଯାଇଛି, ରମ୍ବସ ହେଲା। ନେକ୍ସଟ ୱରେ କହିଛି ଯେଉଁ ଚତୁର୍ଭୁଜର ଦୁଇଟି ବାହୁ ସମାନ୍ତର ତାକୁ କି ଚିତ୍ର କହନ୍ତି, ଟ୍ରାପିଜିୟମ ହେଲା। ଦେନ୍ ନେକ୍ସଟ ପେଜକୁ ଯିବା। ନେକ୍ସଟ ଆଠ ନମ୍ବରରେ କହିଛି ଯେ ଗୋଟିଏ ଆୟତ ଚିତ୍ରକୁ ସାମନ୍ତରିକ ଚିତ୍ର କାହିଁକି କହିବା, କାରଣ ଦର୍ଶାଅ, ଗୋଟିଏ ଆୟତ ଚିତ୍ରକୁ ସାମନ୍ତରିକ ଚିତ୍ର କାହିଁକି ଆମେ କହିବା,
ना गोटे आयत चित्रर आयत चित्रर विपरीत विपरीत बाहुर दैर्घ्य समान दैर्घ्य समान ओ समांतर समान ओ समांतर तेणु आयत चित्रकु तेणु आयत चित्रकु सामंतरिक चित्र कहिबा सामंतरिक चित्र कहिबा गोटे आयत चित्र को कहीं आम सामंतरिक चित्र कह ना गोटे आयत चित्रर विपरीत बाहुर दैर्घ्य समान आ समांतर तेणु आम सामंतरिक चित्र कह तापर कही गोटे वर्ग चित्र को आम रंबस कहीं कह रंबस चारिटी बाहुर दैर्घ्य समान दैर्घ्य समान वर्गचित्रर मध्य चारिटी बाहुर दैर्घ्य समान नहीं कि चारिटी बाहुर दैर्घ्य समान होइथिबारु समान होइथिबारु वर्गचित्रकु रंबस कही परिबा हैला रंबस कही परिबा जेमती रंबस चारटा बाहुर दैर्घ्य समान वर्गचित्र चारटा बाहुर दैर्घ्य समान तेणु आम वर्गचित्र को रंबस कही परिबा हैला नेक्स्ट ग रे कौन कही देखिबा ग रे कही गोटे वर्गचित्र को आम आयत चित्र काहीकि कहिबा वर्गचित्र को काहीकि आम आयत चित्र कहिबा ना गोटे आयत चित्रर विपरीत बाहु र दैर्घ्य समान विपरीत बाहुर दैर्घ्य समान ओ प्रत्येक कोण समकोण प्रत्येक कोण समकोण वर्गचित्रर मध्य विपरीत बाहु समान ओ प्रत्येक कोण समकोण होइथिबारु वर्गचित्रकु आयत चित्र कहिबा हला गोटे आयत चित्रर विपरीत बाहुर दैर्घ्य समान आ प्रत्येक कोण समकोण वर्गचित्रर मध्य विपरीत बाहु समान आ प्रत्येक कोण समकोण तेणु आम वर्गचित्र को आयत चित्र कहिबा हला तो नेक्स्ट 9 नंबर करिबा वीडियोटी टिके बहुत लंबा हो जाऊँगी कहीं बहुत गुड़े प्रश्न दे ना 9-10, 9-15 पर्यटन नेक्स्ट वीडियो रे करिबा ठीक अच्छे तो आज ये रहा ये भी बहुत लंबा हो गला 9-10, 11-12, 13-14, 15 एत गुड़े रहा तो आज ये रही ठीक अच्छे जावा पूर्व वीडियो को लाइक टे करनी चैनल को जदि सब्सक्राइब करना तो सब्सक्राइब करनी थैंक यू।